ପ୍ରତିଶୋଧ ନେବ ଭାରତ। 6 ମାସ ଭିତରେ ଦ୍ୱିତୀୟ ଥର ଭାରତ ଅଷ୍ଟ୍ରେଲିଆ ବିଶ୍ୱକପ୍ରେ ଖେଳାଯିବ ଫାଇନାଲ ମ୍ୟାଚ୍। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଅଣ୍ଡର 19 ବିଶ୍ୱକପ୍ ଦ୍ୱିତୀୟ ସେମିଫାଇନାଲରେ ଅଷ୍ଟ୍ରେଲିଆ ପାକିସ୍ତାନକୁ 1 ୱିକେଟରେ ପରାସ୍ତ କରିଛି। ଶେଷ ଓଭର ପର୍ଯ୍ୟନ୍ତ ଚାଲିଥିବା ଏହି ରୋମାଞ୍ଚ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖି ଖେଳିଥିଲା ଏବଂ ଏହି ବିଜୟ ସହିତ ସେମାନେ ଭାରତ ବିପକ୍ଷ ଫାଇନାଲ ଖେଳିବାକୁ ସ୍ଥାନ ସୁରକ୍ଷିତ କରିଥିଲେ। ଫେବୃଆରୀ 11 ବେନୁରେମ୍ ଅଲିମ୍ପିକ୍ ପାର୍କରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟାଇଟଲ୍ ମ୍ୟାଚ୍ ଖେଳାଯିବ। 6 ମାସ ମଧ୍ୟରେ ଏହା ଦ୍ୱିତୀୟ ଥର ପାଇଁ ଭାରତ ଏବଂ ଅଷ୍ଟ୍ରେଲିଆ ଆଇସିସି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଶେଷ ଥର ପାଇଁ ପୁରୁଷ ବିଶ୍ୱକପ୍ 2023ରେ ଦୁଇ ଦଳ ମଧ୍ୟରେ ଏକ ଫାଇନାଲ ମ୍ୟାଚ୍ ହୋଇଥିଲା। ଏଥିରେ କଙ୍ଗାରୁ ଦଳ ଜିତିଥିଲା। ଏଥର ଟିମ୍ ଇଣ୍ଡିଆ ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ସେହି ପରାଜୟର ବଦଲା ନେବାକୁ ଚାହୁଁଛି। 11 ଫେବୃଆରୀ ଭାରତ ଏବଂ ଅଷ୍ଟ୍ରେଲିଆ ବିଶ୍ୱକପ୍ରେ ପୁଣି ମୁହାଁମୁହିଁ ହେବାକୁ ଯାଉଛନ୍ତି। ଉଭୟ ଦଳ ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ଅଛନ୍ତି। ଏହି ବିଶ୍ୱକପ୍ ଭାରତୀୟ ଦଳ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ହରାଇ ନାହାନ୍ତି। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ଫାଇନାଲରେ କଙ୍ଗାରୁକୁ ପରାସ୍ତ କରି ବିଶ୍ୱକପ୍ 2023ର ପରାଜୟ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ଭାରତର ଅଧିନାୟକ ଉଦୟ ସାରଙ୍ଗ, ମୁଶିର ଖାନ, ସଚିନ ଦାସ, ସୁମି ପାଣ୍ଡେଙ୍କ ଭଳି ଖେଳାଳିମାନେ ଭଲ ଫର୍ମରେ ଅଛନ୍ତି। ଏହି ଖେଳାଳିଙ୍କୁ ଫାଇନାଲରେ ଭାରତ ଜିତିବା ଦାୟିତ୍ୱ ରହିବ ବୋଲି କହିଛନ୍ତି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଦେ ମାତାରାମ।